ନମସ୍କାର, ମୁଁ ବସନ୍ତ ତ୍ରିପାଠୀ। ନ୍ୟୁଜ୍ ଆଣ୍ଡ ଇନଫର୍ମେସନକୁ ଆପଣଙ୍କୁ ସ୍ୱାଗତ। ଆଜି ପବିତ୍ର ମାଘ ପୂର୍ଣ୍ଣିମା। ଆଜିଠାରୁ ଢେଙ୍କାନାଳ ଜିଲ୍ଲାର ମହିମା ଗାଦି ଜୋରନ୍ଦାଠାରେ ଆରମ୍ଭ ହେଉଛି ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା। ବିଶ୍ୱ କଲ୍ୟାଣ ପାଇଁ ଝାଡ଼ ଦୀପ। ମହିମା ଗୋସାଇଙ୍କ ପୀଠରେ ବିଶ୍ୱର କଲ୍ୟାଣ ତଥା ଶାନ୍ତି ପାଇଁ ମହଣ ମହଣ ଘିଅରେ ଜଳିବ ପବିତ୍ର ଝାଡ଼ ଦୀପ। ଏହି ଅଲୌକିକ ଦୃଶ୍ୟ ଦେଖିବା ପାଇଁ ଭକ୍ତଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଚଳିତ ବର୍ଷ ଲକ୍ଷାଧିକ ମହିମା ସାଧୁ ଓ ଦେଶ ବିଦେଶରୁ ଅଗଣିତ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ରହିଛି। ସାରା ଆକାଶ ଅଲେଖ ମହିମା ଧ୍ୱନିରେ ପ୍ରକମ୍ପିତ ହେଉଛି। ଭିଡ଼କୁ ନିୟନ୍ତ୍ରଣ କରିବା ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ସ୍ୱତନ୍ତ୍ର ବ୍ୟାରିକେଡ୍ ସହ ପୁରା ପରିସରକୁ ସିସିଟିଭି ନଜରରେ ରଖାଯାଇଛି। ଆଧ୍ୟାତ୍ମିକତା ଓ ପରମ୍ପରାର ଏହି ମହାମିଳନ ପାଇଁ ଜୋରନ୍ଦା ଏବେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆଗକୁ ଏହି ମେଳାରେ ଅଧିକ ଅପଡେଟ୍ ପାଇଁ ଆମ ସହ ଯୋଡ଼ି ରୁହନ୍ତୁ। ନମସ୍କାର।